Hello everyone, good morning, welcome to my mini vlog. ତ ସକାଳୁ ସକାଳୁ ଉଠି ମୁଁ ଆଜି କିଚେନ୍ କ୍ଲିନ୍ କରୁଥିଲି। ଅଲମୋଷ୍ଟ ଦିଦି ଘର ସବୁ କ୍ଲିନ୍ କରିସାରିଥିଲା, ତ ସେଥିପାଇଁ ମୁଁ ହିଁ କିଚେନ୍ କ୍ଲିନ୍ କରୁଥିଲି, କାରଣ କିଚେନ୍ କ୍ଲିନ୍ କରିବା ପାଇଁ ମୋତେ ବହୁତ ହି ଭଲ ଲାଗେ। କ'ଣ ପାଇଁ କେଜାଣି ମୋତେ ଏଇ କାମଟା କରିବା ପାଇଁ ବହୁତ ହି ଭଲ ଲାଗେ। ତାପରେ ଏଠି ବାସନ ଗୁଡ଼ାକୁ ସବୁ ଧୋଇକି ରଖିଥିଲି, ତାପରେ ତାକୁ ଷ୍ଟାଣ୍ଡରେ ରଖୁଥିଲି ସଜେଇକି। ତାପରେ ଘରେ ଆଜି କେହି ନଥିଲେ, ତ ସେଥିପାଇଁ ମୋତେ ହିଁ ସବୁ ରୋଷେଇ କରିବା ପାଇଁ ପଡ଼ୁଥିଲା। ତ ଏଠି ମୁଁ ବାଇଗଣ ଗୁଡ଼ାକ ସବୁ କାଟି ନେଇଥିଲି, ତାକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ତେଲ ପକାଇକି ଏଠି ଭଲ ଭାବରେ ମିକ୍ସ କରିନେଇଥିଲି। ମିକ୍ସ କରିସାରିଲା ପରେ ଏଠି ଅଣ୍ଡା ଗୁଡ଼ାକୁ ସବୁ ଫଟେଇ ନେଇଥିଲି। ତାପରେ ଏଠି ମୁଁ ପିଆଜ ଆଉ ଲଙ୍କା କାଟୁଥିଲି। ପିଆଜ ଲଙ୍କା କାଟି ସାରିଲା ପରେ ଏଗୁଡ଼ା ସବୁ ମିକ୍ସ କରିଦେଲି ତା ଉପରେ। ତାପରେ ଆଳୁ ଗୁଡ଼ାକୁ ସବୁ ସିଝେଇଥିଲି, ତାକୁ ଛଡ଼ଉଥିଲି। ଛଡ଼େଇ ସାରିଲା ପରେ ଏଠି କରେଇ ତେଲ ଗରମ କରିକି ବାଇଗଣ ଗୁଡ଼ାକୁ ସବୁ ପକାଇ ଦେଇଥିଲି। ତା ଭିତରେ ଗାଧେଇକି ମୁଁ ମୋର ସ୍କିନ୍ କେୟାର୍ କରିବା ପାଇଁ ପଳେଇ ଯାଇଥିଲି। ତ ଏଠି ମୁଁ ଡଟକିର ମଏଶ୍ଚରାଇଜର୍ଟା ମୋ ସ୍କିନ୍ରେ ଆପ୍ଲାଏ କରୁଛି। ଏଇଟା ମୋ ସ୍କିନ୍କୁ ବହୁତ ତେଲୁଆ କରିଦେଲା। ତାପରେ ମୁଁ ଏଠି ଡଟକିର ସନସ୍କ୍ରିନ୍ଟା ଲଗାଉଛି। ଏଇଟା ଆପଣଙ୍କ ସ୍କିନ୍କୁ ବହୁତ ସମୟ ପର୍ଯ୍ୟନ୍ତ ହାଇଡ୍ରେଟ୍ ରଖେ ଆଉ ଚିପଚିପା ବି କରେନି। ତାପରେ ମୁଁ ଟିକେ ଲିପ୍ ବାମ୍ ଲଗାଇ ଦେଉଥିଲି ଥରେ। ଯେହେତୁ ମୁଁ ସକାଳେ କିଛି ଖାଇନି, ତ ଟିକେ ବିସ୍କୁଟ୍ ଖାଇନେଲି। ତା ଭିତରେ ଅଲମୋଷ୍ଟ ସବୁ ଖାଇବା ରେଡ଼ି ହେଇଥିଲା, ତ ମୁଁ ଟିକେ ମୁଭି ଦେଖିନେଲି। ଯଦି ଆପଣଙ୍କୁ ମୋ ମିନି ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଏ। Thank you for watching.